ସୁମାଲିଆ ସହର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ସୁନ୍ଦର ଦିଶୁଥାଏ। ସେଇ ସହରକୁ ଲାଗି ଗୋଟିଏ ଛୋଟ ନଦୀଟେ ବହି ଯାଇଥାଏ। ସେଇ ନଦୀ କିନାରାରେ ଏକ ଧୀବରର ଘର। ଧୀବରଟି ବହୁତ ବଡ଼ ସ୍ୱାଭିମାନୀ ଓ ବୁଦ୍ଧିମାନ ମଧ୍ୟ। ହେଲେ ତାର ସ୍ତ୍ରୀ ବହୁତ ଲୋଭୀ ଓ ଅହଙ୍କାରୀ। ଧୀବର ଜଣକ ନଦୀରୁ ମାଛ ଧରି ତାର ଘର ଚଳାଇଥାଏ, କିନ୍ତୁ ସେଥିରେ ତାର ସ୍ତ୍ରୀ ସନ୍ତୁଷ୍ଟ ନଥାଏ। ସକାଳ ହେଲା, ଧୀବର ଗଲା ମାଛ ଧରିବାକୁ। ମାଛ ଧରି ଖୁସିରେ ଖୁସିରେ ସେ ଘରକୁ ଫେରି ଆସେ। ଏଥିରେ ତାର ସ୍ତ୍ରୀ ଜମା ଖୁସି ନଥାଏ। ସିଏ ସବୁବେଳେ ଭାବୁଥାଏ କେମିତି ବଡ଼ ଲୋକ ହେବ। ପୁଣି ଧୀବର ଗଲା ମାଛ ଧରିବାକୁ, ହେଲେ ମାଛ ତ ପଡ଼ିଲାନି। କିନ୍ତୁ ସନ୍ଧ୍ୟା ହେଇଗଲା। ହଠାତ୍ ଦେଖିଲା ଗୋଟେ ଯାଦୁ ମାଛ କଥାକୁ କହୁଥିବା ମାଛ ଏକ ତା କଣ୍ଟାରେ ଲାଗିଗଲା। ଧୀବର, ମୋତେ ତମେ ଛାଡ଼ିଦିଅ। ତମେ ଖାଇବା ଯୋଗ୍ୟ ମାଛ ମୁଁ ନୁହେଁ। ମୋତେ ଛାଡ଼ିଦିଅ, ତୁମେ ମୋତେ ଛାଡ଼ିଦିଅ। ଠିକ୍ ଅଛି, ମୁଁ ତୁମକୁ ଛାଡ଼ି ଦେଉଛି। ଯାଅ, ତୁମେ ଚାଲିଯାଅ। ଯାଅ। ଆଜି କ'ଣ ତୁମେ ଘରକୁ ଖାଲି ଆସିଛ? ଆଜି କ'ଣ ଉପାସ ରହିବାକୁ ପଡ଼ିବ ନା କ'ଣ? ଆଜି ମାଛ ତ ମିଳିଲାନି। ଶେଷରେ ଯାହା ବି ଗୋଟେ ବି ମିଳିଲା କଥା କହୁଥିବା ମାଛ। ତୁମେ ଏ କ'ଣ କଲ? ସେ ମାଛକୁ ଛାଡ଼ିଦିଅ। ସେ ମାଛ ସାଧାରଣ ମାଛ ନୁହେଁ, ସେ ଏକ ଯାଦୁ ମାଛ। ସିଏ ଚାହିଁଲେ ଆମର ଭାଗ୍ୟ ବଦଳାଇ ଦେଇପାରିବ। ଧୀବର ମନ ଦୁଃଖରେ ପୁଣି ସେଇ ମାଛ ପାଖକୁ ଗଲା। ଯାଦୁ ମାଛ, ତମେ କୋଉଠି ଅଛ? ମୋ କଥା ଶୁଣିପାରୁଛ? ହଁ ଧୀବର, ଶୁଣିପାରୁଛି। କୁହ, ତୁମର କ'ଣ ଦରକାର? ମୋର ଗୋଟେ ଘର ଦରକାର। ଠିକ୍ ଅଛି, ତମେ ଘରକୁ ଯାଅ। ଘରକୁ ଗଲେ ସବୁ ଦେଖିପାରିବ। ସେ ଘରକୁ ଆସି ଦେଖିଲା ଯେ ସୁନ୍ଦର ଘରଟିଏ। ସେ ବହୁତ ଖୁସି ହୋଇଗଲା। ସ୍ତ୍ରୀକୁ ଡାକି ପଚାରିଲା, ତମେ ଏବେ ଖୁସି ତ? ନା, ମୋତେ ଏଥିରେ ରହିବାକୁ ଅସୁବିଧା ହେଉଛି। ମୋତେ ରାଜପ୍ରସାଦ ଦରକାର। ଯାଅ, ତୁମେ ସେଇ ମାଛକୁ କହ। ଏଥିରେ ମୋର ସ୍ତ୍ରୀ ଖୁସି ନାହିଁ ଯାଦୁ ମାଛ। ତୁମେ ତାଙ୍କ ପାଇଁ ରାଜପ୍ରସାଦଟିଏ ତିଆରି କରିଦିଅ। ଠିକ୍ ଅଛି, ତମେ ଯାଅ। ଯାଇକି ଦେଖ, ପ୍ରସାଦ ହୋଇଯାଇଥିବ। ଧୀବରଟି ସେଠାରୁ ଚାଲିଗଲା। ଦେଖିଲି ବହୁତ ସୁନ୍ଦର ରାଜପ୍ରସାଦ। ସେ ବହୁତ ଖୁସି ହେଇଗଲା। ସିଏ ଏବେ ଭାବିଲା ତାର ସ୍ତ୍ରୀ ଏବେ ବହୁତ ଖୁସି। ତୁମେ ଏବେ ବି ଖୁସି ନାହଁ? ତୁମର ଆଉ କ'ଣ ପୁଣି ଦରକାର? ତୁମେ ଯାଅ, ସେ ଯାଦୁ ମାଛକୁ କୁହ, ମୁଁ ରାଣୀ ହେବାକୁ ଚାହୁଁଛି। ଧୀବରଟି ପୁଣି ମନ ଦୁଃଖରେ ଯାଇ ନଦୀ ପାଖରେ ବସିଲା ଓ ଯାଦୁ ମାଛ ବୋଲି ଡାକିବାକୁ ଲାଗିଲା। ହଠାତ୍ ମାଛ ତା ସାମ୍ନାକୁ ଆସିଗଲା। ପୁଣି କ'ଣ ଦରକାର ତୁମର ଧୀବର? ତୁମ ସ୍ତ୍ରୀ କିଛି ନୂଆ ଆଶା କରିଛନ୍ତି କି? ହଁ, ସେ ଚାହୁଁଛନ୍ତି ମହାରାଣୀ ହେବାକୁ ଓ ରାଜ୍ୟ ଶାସନ କରିବାକୁ, ଯେମିତି ସବୁ ଦାସ ଦାସୀ ତାର। ଠିକ୍ ଅଛି, ତମେ ଯାଅ। ତୁମ ସ୍ତ୍ରୀ ଏବେ ମହାରାଣୀ ହୋଇସାରିଛନ୍ତି। ତୁମେ ଯାଅ, ଘରେ ଦେଖିବ। ଯାଅ। ଧୀବର ଘର ପହଞ୍ଚି ଦେଖିଲା ତ ସତକୁ ସତ ତାଙ୍କ ସ୍ତ୍ରୀ ଜଣେ ମହାରାଣୀ ହେଇକି ସିଂହାସନରେ ବସିଛନ୍ତି। ପ୍ରିୟା, ତମେ ଏବେ ଖୁସି ତ? ନା ଆଉ କିଛି ଚାହୁଁଛ? ହଁ, ମୁଁ ସର୍ବଶକ୍ତିମାନ ହେବାକୁ ଚାହୁଁଛି। ଯାଅ, ସେ ଯାଦୁ ମାଛକୁ କୁହ ମୋତେ ସର୍ବଶକ୍ତିମାନ କରାଇବେ। ଯେମିତି ସୂର୍ଯ୍ୟ ଆଉ ଚନ୍ଦ୍ର ମୋ ଆୟତ୍ତରେ ରହିବେ। ପୁଣି ଧୀବର ସେଇ ନଦୀ ପାଖକୁ ଯାଇ କାନ୍ଦି କାନ୍ଦି ସେଇ ମାଛକୁ ଡାକିଲା। ଧୀବର, ତୁମର ପୁଣି କ'ଣ ହେଲା? ତୁମେ ଏମିତି କାହିଁକି କାନ୍ଦୁଛ? ତୁମର କିଛି ଅସୁବିଧା ହେଇଛି କି? ନା ତୁମ ସ୍ତ୍ରୀ ଆଉ କିଛି ଚାହୁଁଛନ୍ତି? ହଁ, ସେ ସର୍ବଶକ୍ତିମାନ ହେବାକୁ ଚାହୁଁଛନ୍ତି। ତମେ ଘରକୁ ଯାଅ। ସିଏ ଏବେ ସର୍ବଶକ୍ତିମାନ ହୋଇଯାଇଛନ୍ତି। ଘରକୁ ଫେରି ଧୀବର ଜଣକ ଦେଖିଲା ଯେ ମହଲରେ କେହି ନାହାନ୍ତି। ଦାସ ଦାସୀ କେହି ବି ନାହାନ୍ତି। ମହାରାଣୀ ବି ନାହାନ୍ତି। ସେ ପ୍ରିୟା ପ୍ରିୟା କହି ବହୁତ ଖୋଜିଲା ଓ ବହୁତ ବି କାନ୍ଦିଲା, କିନ୍ତୁ କାହାରିର ଆଭାସ ପାଇଲା ନାହିଁ। ସିଏ ପୁଣି ଖୋଜି ଖୋଜି ଡ୍ରଇଂ ରୁମ୍, କିଚେନ୍ ରୁମ୍, ସବୁ ରୁମ୍ ଖୋଜିଲା, କିନ୍ତୁ ରାଜପ୍ରସାଦ ବାହାର ବି ଖୋଜିଲା, କିନ୍ତୁ କୋଉଠି ବି ତାକୁ ମହାରାଣୀ ମିଳିଲେ ନାହିଁ। ପୁଣି ସେ କାନ୍ଦି କାନ୍ଦି ମନ ଦୁଃଖରେ ବାହାରକୁ ଦେଖିଲା ତ ବାହାରେ କେହି ବି ନାହାନ୍ତି। ପୁଣି ସେ ଚିନ୍ତା କଲା ସେ ମାଛ ପାଖକୁ ଯିବାକୁ। କାନ୍ଦି କାନ୍ଦି ଯାଇ ସେ ମାଛ ପାଖରେ ପହଞ୍ଚିଲା। ତୁମର ଏ ବରଦାନ ଫେରେଇ ନିଅ ତୁମେ ଯାଦୁ ମାଛ। ମୋର ଏସବୁ ଦରକାର ନାହିଁ। ଏ ବର ଥରେ ଦେଇ ସାରିଲା ପରେ ଫେରେଇବାର ଅଧିକାର ମୋର ନାହିଁ। ମୁଁ ଆକୁ ଫେରେଇ ପାରିବି ନାହିଁ। ମୋର ବଡ଼ ଭୁଲ ହୋଇଯାଇଛି। ତମେ ମୋର ପ୍ରିୟାକୁ ଫେରେଇ ଦିଅ। ମୋର ଆଉ କିଛି ବି ଦରକାର ନାହିଁ। ଠିକ୍ ଅଛି, ତୁମେ ଯାଅ। ଆଉ କିଛି ଚାହୁଁଛ କି? ଚାହିଁଲେ ସେଇ କୁଡ଼ିଆ ଆଉ ମୋର ସ୍ତ୍ରୀଙ୍କୁ ଫେରେଇ ଦିଅ।
ଠିକ୍ ଅଛି, ତମେ ଘରକୁ ଯାଅ। ଘରେ ତୁମର ସ୍ତ୍ରୀ ତୁମକୁ ଅପେକ୍ଷା କରିଥାଏ। ସେଇଦିନ ପରଠାରୁ ତାହାର ସ୍ତ୍ରୀ ମନରେ ଆଉ ଲୋଭ ରହିଲା ନାହିଁ। ସିଏ ବି ଜଣେ ଭଲ ସ୍ୱାଭିମାନୀ ମଣିଷ ହୋଇପାରିଲା ଓ ଦି'ଜଣଯାକ ବହୁତ ଖୁସିରେ ନିଜ ଛୋଟ କୁଡ଼ିଆରେ ରହିଲେ। ଏଇ ଷ୍ଟୋରିରୁ ଆମେ ଜାଣିଲେ ଯେ ଲୋଭ ସବୁଠୁ ବଡ଼ ଭୟଙ୍କର। ଜୀବନରେ କେବେ ଲୋଭ କରିବା କଥା ନୁହେଁ।